ବୈଷୟିକ ଶିକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି କରେସ୍ପଣ୍ଡେନ୍ସ କୋର୍ସରେ ଟେକ୍ନିକାଲ ଏଜୁକେସନ୍ ବା ବୈଷୟିକ ଶିକ୍ଷା ଉପରେ କଟକଣା ଲଗାଇଲେ ସୁପ୍ରିମକୋର୍ଟ ଏନେଇ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟକୁ ଖାରଜ କରିବା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକୁ କରେସ୍ପଣ୍ଡେନ୍ସ ବୈଷୟିକ ଶିକ୍ଷା ପାଠ୍ୟକ୍ରମ ସାମିଲ ନ କରିବାକୁ କହିଛନ୍ତି ତେବେ କରେସ୍ପଣ୍ଡେନ୍ସ ବୈଷୟିକ ଶିକ୍ଷା ବିରୋଧରେ ପୂର୍ବରୁ ପଞ୍ଜାବ ଓ ହରିୟାଣା କୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ ପଞ୍ଜାବ ଓ ହରିୟାଣା ହାଇକୋର୍ଟ କହିଥିଲେ ଯେ ବୈଷୟିକ ଶିକ୍ଷା ହାସଲ ପାଇଁ ନିୟମିତ ଭାବରେ କଲେଜରେ ଯାଉଥିବା ଛାତ୍ରଛାତ୍ରୀ ଓ କରେସ୍ପଣ୍ଡେନ୍ସରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ସମାନ ହୋଇପାରିବ ନାହିଁ।